ଏମିତି ମୁଚା ମୁଚା ହେଇଯାଉଛି ଗଛ, ମୁଁ ତ କିଛି ଜାଣିପାରୁନି। ବାପାକୁ ଫୋନ୍ କରିକି ପଚାରିବା। ଚାଲ ତତେ ମୁଁ ବୁଝେଇବି। ଚାଲ କ'ଣ ହେଇଛି ମାମୁଁ ଦେଖେଇ କହିଲ କହିଲ। ଆରେ ଭଣଜା, ତୁ ଏଇଟା ଜାଣିପାରୁନୁ, ତମ ଗଛରେ ପରା ଉକୁଣିଆ ପୋକ ଲାଗିଛି। ଜାଣିଥା ଏହା ଏକ ପ୍ରକାର ଶୋଷ କୀଟ। ଭଣଜା, ଉକୁଣିଆ ପୋକ ହେଇଛି ବୋଲି ଜାଣିବ କେମିତି? ପ୍ରଥମେ ଧଳା କାଗଜ ନେବୁ, ସକାଳ 7-8 ମଧ୍ୟରେ ଲଙ୍କା ବଗିଚାକୁ ଯିବୁ। ଯେଉଁ ଗଛ ପୋକ ଲାଗିଛି ବୋଲି ଭାବିବୁ, ମୋଚା ମୋଚା ହେଇଥିବ ପୋକ ଗଛ ଦେଖିବୁ, ସେଇ ଗଛ ତଳକୁ କାଗଜ ନେଇ ତାକୁ ଝାଡ଼ିବୁ। ଦେଖିବୁ ଈଶ୍ୱତ ରଙ୍ଗର ପୋକ ସବୁ ସେ କାଗଜ ଉପରେ ପଡ଼ୁଥିବେ। ଯଦି ପଡ଼ିବାର ଦେଖିଲୁ ଈଶ୍ୱତ ରଙ୍ଗର ପୋକ, ଜାଣିବୁ ଯେ ସେ ଉଖୁଣିଆ ପୋକ ଲାଗିଅଛି। ଏ ପୋକ ଲାଗିଲେ ଗଛର ପତ୍ର ଗୁଡ଼ାକ ମୋଡ଼ି ହୋଇ ମୁଚା ମୁଚା ହୋଇଯାଏ। ଉକୁଣିଆ ପୋକଟି ତାର ଜୀବନଚକ୍ର ଭିତରେ ବହୁତ କ୍ଷତି କରିଥାଏ। ଏହି ପୋକ କଅଁଳିଆ ଡାଙ୍ଗ ଓ ପତ୍ରକୁ ଶୋଷିଥାଏ, ଯାହାଦ୍ୱାରା ପତ୍ର ଗୁଡ଼ିକ ମୋଡ଼ି ହୋଇ ମୁଚା ମୁଚା ହୋଇଯାଏ। ଆରେ ଶୁଣୁ, ମାଇ ଉକୁଣିଆ ପୋକ ପତ୍ରକୁ ଚିରି ତା ଭିତରେ ଅଣ୍ଡା ଦିଏ। ଅଣ୍ଡାରୁ ଛୁଆ ଜନ୍ମ ନେଇ ଅର୍ଭକ ଅଣ୍ଡାରୁ ଫୁଟି ପତ୍ରଗୁଡ଼ିକୁ ଶୋଷି ନିଏ, ଫଳରେ ପତ୍ରଗୁଡ଼ିକ ଡଙ୍ଗା ପରି ହୋଇ ଲୁଚାକୁଚା ଦେଖାଯାଏ, ଯାହାଫଳରେ ଗଛଗୁଡ଼ିକ ରୁଗୁଣିଆ ହୋଇଯାଏ ଏବଂ ଫୁଲ ଫଳ ବହୁତ କମିଯାଏ। ଅର୍ଭକ 7-8 ଦିନ ଭିତରେ 3 ଥର କାତି ଛଡ଼ାଇ ଗଛରୁ ଖସି ଆସି ମାଟିରେ ଖୋସା ଅବସ୍ଥା 2-4 ଦିନ ମଧ୍ୟରେ ପୂର୍ଣ୍ଣ କରେ। ମାଟିରୁ ପୂର୍ଣ୍ଣାଙ୍ଗ କୀଟ ବାହାରି ପୁନଶ୍ଚ ଗଛର ପତ୍ରରେ ଅଣ୍ଡା ଦିଏ। ଶୁଣ ଭଣଜା, ମୁଁ ତାହେଲେ ପ୍ରତିକାର ବିଷୟରେ କହୁଅଛି। ଯେହେତୁ ମାଟି ଭିତରେ ଇଏ ଖୋସା ଅବସ୍ଥାରେ ରୁହେ, ଖରାଟିଆ ଚାଷ ଜମିରେ ଲଙ୍କା ଚାଷ କରିବା ଭଲ। ପ୍ରଥମେ ମାଟି ପରୀକ୍ଷା କରି ଯେତିକି ଖାଦ୍ୟ ଦରକାର ସେତିକି ପ୍ରୟୋଗ କରିବ। ବଜାରରେ ଅନେକ ପ୍ରକାର କୀଟନାଶକ ଔଷଧ ମିଳୁଅଛି, ଯେମିତିକି ବଜାରରେ ଥାୟୋମିଥକ ଜାମ୍ ଏକତାରା ନାମରେ ମିଳେ, କିମ୍ବା ଏସିଟାମିପ୍ରିଡ଼ି ଯାହାକି ବଜାରରେ ପ୍ରାଇଡ଼ ନାମରେ ମିଳେ। ଭଣଜା, ଯେଉଁ ଔଷଧ ଗୁଡ଼ିକ କହିଲି ତା ମାତ୍ରା ବିଷୟରେ କହୁଛି, ଶୁଣ। ଏହି ଗୁଣ୍ଡ ଔଷଧ ଗୁଡ଼ିକୁ 1 ଗ୍ରାମ ନେବୁ ଓ 4 ଲିଟର ପାଣିରେ ମିଶାଇ ସିଞ୍ଚନ କରିବୁ। ଉକୁଣିଆ ପୋକକୁ ରାସାୟନିକ ଔଷଧରେ କିପରି ନିୟନ୍ତ୍ରଣ କରିବା? ବଜାରରେ ମିଳୁଥିବା ଥାଇମେଥକ୍ଜାମ୍ ବା ଏକତାରା ଔଷଧକୁ 1 ଗ୍ରାମ ପ୍ରତି 4 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା, କିମ୍ବା ଏସିଟାମିପ୍ରିଡ଼ ବା ପ୍ରାଇଡ଼ ଔଷଧକୁ 1 ଗ୍ରାମ ପ୍ରତି 4 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା। Thank you.